वासुदेवाय ओं नमो भगवते गुरुदेवाय ओं नमो भगवते शिशुअनंताय कृष्णाय वासुदेवाय देवकी नंदनाय च नंद गोप कुमाराय गोविंदाय नमो नम पंकजनाभाय नम पंकजमालिने नम पंकजनेत्राय नमस्ते पंकजाय विपद संतु न सस्वत तत्र तत्र जगद्गुरु भवतो दर्शनं जतस्य अपूर्ण भवदर्शनम् जय गुरु जय गुरु जय गुरु जय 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 गुरु जय गुरु जय गुरु जय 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 गुरु जय गुरु जय गुरु जय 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 गुरु जय गुरु जय गुरु जय गुरु जय गुरु जय गुरु जय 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 गुरु जय गुरु जय गुरु जय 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 गुरु जय जय गुरु जय गुरु जय गुरु जय जय गुरु जय गुरु जय गुरु जय जय गुरु जय गुरु जय गुरु जय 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 गुरु जय गुरु जय गुरु जय जय गुरु जय गुरु जय गुरु जय जय गुरु जय गुरु जय गुरु जय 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 परमाराध्य परम प्रेमय चिन्मय चिदिघन चिदानंद रूपी मोर गुरुदेव विश्वप्रेमी बलियांकर चरणारविंदरे इष्टदेव भगवान क्षीराब्दि साई शिशुनंद चरणारविंदरे ए सेवक प्रणाम निवेदन करुच्ची एवं आज प्रभात मोर अगणित श्रोता बंधु मानू पितामाता मानू गोपाल प्रणाम निवेदन करुच्ची आमे ଭାବରେ ଭାଗବତ ଶ୍ରବଣ କରୁଛେ ଜଞ୍ଜାଳମୟ ଜୀବନ ଆମେ କଥାରେ କଥାରେ କହିଦେଉ କିଏ ମାୟା ସଂସାର କିଏ ପଡ଼ିବ କିଏ ବିନା ମାୟାରେ ଅଛି ଆପଣ ଚିନ୍ତା କରନ୍ତୁ କିନ୍ତୁ ମାୟାରେ ରହି ଯଦି ଆମେ ପରର ଅପକାର କରିବା ସେ ମାୟା ହେଇଯିବ ଆମ ପାଇଁ ଅତ୍ୟନ୍ତ ଖରାପ ପାପ ହେଇଯିବ ବାୟା ଗୀତାରେ ଗୋଟେ କଥା କହିଛନ୍ତି ଏ ଗୃହ ସଂସାର ଅଟଇ ଅତି କୁଟ ଧର୍ମ ବ୍ୟାକୁଳ ସର୍ବଦା ମାନବ ତହିଁ ହୋଇ ମଗନ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ ପ୍ରତିକାର ତାର କରିବା ପାଇଁ ନାନା ବ୍ୟାପାରେ ଦୁଃଖ ସୁଖ ମଣି ହୁଅଇ ରତା ସଦ ତହିଁରେ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ ଦୁଃଖ ସୁଖ ମଣି ହୁଅଇ ରତ ସଦା ତହିଁରେ କେତେବେଳେ ଟିକେ ଆନନ୍ଦ ପାଇଗଲେ ସିଏ ଭାବିନି ଆହା ସଂସାର କେତେ ଆନନ୍ଦ ଯେତେବେଳେ ଦୁଃଖ ପାଇଯାଏ ହେ ସଂସାର କିଛି ନାହିଁ ଏ ସଂସାର କାହିଁ ରହିବି ଆମ ମନ ଭିତରେ ଏଇ ଭାବନା ମାନେ ଏହାର ଅର୍ଥ ଆମେ ସୁଖ ଖୋଜୁଛୁ ଦୁଃଖକୁ ଗ୍ରହଣ କରୁନୁ ଆମେ ସବୁବେଳେ ସୁଖ ପାଇବାକୁ ଚେଷ୍ଟା କରୁଛୁ ଦୁଃଖକୁ ସାମ୍ନା କରିବାକୁ ଚେଷ୍ଟା କରୁନୁ ଏ ଗୃହ ସଂସାର ଅଟଇ ଅତି
कूट धर्म, ये कूट ये संसार धर्म हो कूट कपट तार धर्म। जदि तुम कूट कपट त्याग कर दीज ताल से घर हो कौन ना गृहस्थाश्रम परिवर्तन हो। आपण भावरे भागवत श्रवण करुछन्ति, टीवी लगे दी घरे आराम से बसिले भावरे भागवत श्रवण कले, सेही समयटे आपण कोन हेगला ना घरटा गोटे आश्रम हेगला। जदि आमे वर्तमान चारियाडे जीवा, चारियाडे त मद दुकान अछि, चारियाडे त कूट कपटर स्वभावर मनुष्य अछन्ति, तेणु आपण आपणक परिवारकु आपण परिवारे रही मध्य आपण टिके भगवत आलोचना करिवे, परर उपकार पाई आलोचना करिवे, पुओ को झियो को टिके टिके भलो कथा कहिबे, जो कथा आवश्यक कथा शास्त्रर कथा कहिबे, जो कथा को सुनिबा द्वारा मानसिक वृद्धि घटिबो। केवल मोबाइल धरि दे किसी गेम खेली देले तार शारीरिक बुद्धि किसी विकास करिवनी, ताकु वास्तवर मानसिक स्तर से ही खेल दरकार, जो खेल खेलिबा द्वारा ता जीवन आग को जीव। खाली से नुह आउ कौन करिवे ना आपण गुरुवार जिते बार अच्छे आपण से बार गुड़ी लक्ष्य देथिबे, एकादशी की टी लक्ष्य देवे, परिवारक पारिवारिक जीवन को गोटे आश्रम जीवन भली करि दियो। जदि आमे आमर चतुर्पार्श्व को आम परिवार को सुरक्षा कर देवा, आम परिवार को जो गोटे सतसंगर परिवार कर देवा, आपण आउ कोडी आपण सुख खोजिबा पई पड़ोनी, आपण पारिवारिक जीवन सुख आसो। हाँ सेमिति कळी गळ एते रहिबो, ये तो पारिवारिक जीवन आम प्रति जीवन में कळी गळ अछि, तबे जोडी जा कळी गळ सब रहिबो, ये रहिबोनी कि किंतु ये सब कथा आपण देखिबे, कुटुंब पोषि न पारे होइ से वृद्ध अति समर्थ विहीने निजर घरे हुए अतिथि। जेतेबे आपण वृद्ध हे जिवे, आपण वृद्ध हे गेले आपण जदि उत्तम संस्कार पिला मानु देथिबे, सेइ माने कोण कहिबे मो बापा मो जिज मते सुंदर सुंदर कथा मते कहिथिले, जीवनर आगु को बढ़िया पाई सुंदर सुंदर कथा कहिथिले। किंतु यदि आमे तांको सबुबेले हाथर फोन धरे देवा, से बड़ा हेले कौन कहिबे मो बापा मते मु कांदिले मो हाथर फोन धरे दियंती, ई कथा चिंता न करिबे। किंतु सीए बड़ा हेले निहाति भाबरे एक कथा जे भावंती जे मो बापा मो जेजे मो मा मते छोटो बेले मते आ जन्मा मु सरग शशीर गीत शुणांती, मते छोट छोट आत्मशिक्षा आत्मचिंतन पाई छोट छोट कथा गल्प सेबे आपण जानिबे जे आपण जीवन सार्थक हेछि। मनीष मरी जाए हेले रही जाए तार आदर्श, रही जाए तार कथा, रही जाए तार गाथा। भागवत कहुचंदि कौन कहिले ए मन्ते चिते कृष्ण चिन्ति बोइले हुआ बेनी पंक्ति गोविन्द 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 मधु गळुछि मकरन्द बामे दक्षिणे मोर बस कहि हुअन्ति हस हस गोविन्द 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 पदु गळुछि मकरन्द। एठि मोहिनी रूप धारण करिथिबा सेइ मायाधर भगवान कोन गले ना समस्तंकु गोटे गोटे जागार बसेइ देले, कहले देख तमे मो चतुर्पार्श्वर बसिबो, मु तुमको ए बाम दक्षिणे मोर बस कही हुअन्ति हस हस, समस्तंकु राक्षस मानंकु कहिदेले ते राक्षस मान खुशी हेगले बसिगले। आउ तापरे कोन गले ना भागवत कहुछनि सुंदरे
ଅସୁରଙ୍କ ମନ ବଳେ ହରିଲେ ଭଗବାନ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ରୂପ ଦେଖନ୍ତି ହୋଇଛନ ବଦନୁ ନସ୍ପୁରେ ବଚନ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ରୂପ ଦେଖନ୍ତି ହୋଇଛନ ବଦନୁ ନସ୍ପୁରେ ବଚନ କାହାର ମୁହଁରୁ କଥା ବାହାରୁନି ସମସ୍ତେ ମାନେ ତା ସେଇ ମୋହିନୀ ରୂପ ଧାରଣ କରିଥିବା ବିଷ୍ଣୁକୁ ଚାହିଁଛନ୍ତି ମୋ ଭଗବାନ ବିଷ୍ଣୁ କ'ଣ କଲେ ନା ସବୁ ଦେବତାମାନଙ୍କୁ ଦେଇ ଚାଲିଲେ ଏବଂ କ'ଣ କଲେ ଦେଇ ଚାଲିଲା ପରେ ଦେଉଛନ୍ତି ଦେବତାମାନଙ୍କୁ ତା ଭିତରେ ଚାଲାକ ଥିଲେ ଜଣେ କିଏ ନା ସିଏ ହେଉଛନ୍ତି ରାହୁ ସିଏ ସମସ୍ତେ ମହାନ୍ଧରେ ପଡ଼ିଯାଇଛନ୍ତି ରାକ୍ଷସମାନେ ମାନେ ଦୈତ୍ୟମାନେ କିନ୍ତୁ ଭଗବାନ ତାଙ୍କର ଭକ୍ତଙ୍କୁ ତାଙ୍କର ପାଖରେ ସମର୍ପିତ ହୋଇଥିବା ଦେବତାମାନଙ୍କୁ ଅମୃତ ଦେଇ ଚାଲିଲେ ଏବଂ ଏହି ସମୟରେ କ'ଣ ହେଇଛି ନା ତାଙ୍କ ଭିତରେ ଗୋଟେ ଚାଲାକ ଥିଲା ରାହୁ ରାହୁ କ'ଣ କଲା ନା ଦେବଙ୍କୁ ପରଶିବା ବେଳେ ରାହୁ ଯେ ଥିଲେ ଦେବ ମେଳେ ଗୋବିନ୍ଦ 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 ଗୁପତେ ବସି ଦେବ ବୃନ୍ଦେ ଅମୃତ ଭକ୍ଷିଲେ ଆନନ୍ଦେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଦେବଙ୍କୁ ପରଶିବା ବେଳେ ରାହୁ ଯେ ଥିଲେ ଦେବ ମେଳେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଦେବଙ୍କୁ ପରଶିବା ବେଳେ ନା ଦେବତାଙ୍କୁ ପରଶିବା ବେଳେ ରାହୁ କ'ଣ କଲେ ନା ସେ ଦେଖିଲେ ସୂର୍ଯ୍ୟଙ୍କୁ ଯେତେବେଳେ ସୂର୍ଯ୍ୟଙ୍କୁ ଅମୃତ ମିଳିଲା ସେତେବେଳେ ରାହୁ ଆସିକି ପହଞ୍ଚିଗଲା ଏବଂ ତାଙ୍କ ପାଖରେ ବସି ଯାଇ କ'ଣ ଗଲା ନା ମାନେ ରାହୁ କ'ଣ ଗଲା ନା ଅମୃତ ଟିକେ ପାଇଦେଇଛି ଏଇ ସମୟରେ ସୂର୍ଯ୍ୟ କ'ଣ କଲେ ନା ସୂର୍ଯ୍ୟଦେବ ଠାରିଦେଲେ ଭଗବାନ ବିଷ୍ଣୁଙ୍କୁ ମାନେ ମୋହିନୀ ରୂପ ଧାରଣ କରିଥିବା ବିଷ୍ଣୁ ଠାରିଦେଲେ କହିଲେ ଇଏ ହେଉଛନ୍ତି ସେଇ ରାହୁ ଇଏ ଅମୃତ ପାନ କରିଛନ୍ତି ଗୋଟେ ରାକ୍ଷସ ଯଦି ବଞ୍ଚିଗଲା ଭଗବାନ କ'ଣ କଲେ ନା ଭଗବାନ ହେଉଛନ୍ତି ମାୟାଧର ସିଏ ମାୟା ରଚନା କରିଛନ୍ତି ତାଙ୍କ ମାୟାରେ ସଂସାର ଚାଲିଛି ଭଗବାନ ସୁଦରଶନେ ତାର ଶିର ବେଗେ ଛେଦିଲେ ଚକ୍ରଧର ଗୋବିନ୍ଦ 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 ମଧୁ ଗଳୁଛି ମକର ଅମୃତ ପାତ୍ରେ ପଡ଼େ ମୁଣ୍ଡ ତକ୍ଷଣେ ହୋଇବେନି ଖଣ୍ଡ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଯେତେବେଳେ ଅମୃତ ଟିକେ ପାଇଯାଇଛନ୍ତି ମୁଣ୍ଡଟି କଟିକି ଅମୃତ ପାଖରେ ପହଞ୍ଚିଗଲାଣି ତାହେଲେ ସେ କ'ଣ ହବ ସେଇ ମୁଣ୍ଡଟି ବଞ୍ଚିକି ରହିଲା ତା ନାଁ କ'ଣ ହେଲା ଅମର ହୋଇଲା ତକ୍ଷଣ ଦେଖି ସନ୍ତୋଷ ନାରାୟଣ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ସାଙ୍ଗେ ସାଙ୍ଗେ କ'ଣ ହେଲା ନା ଅମର ସିଏ ହେଇଗଲେ ରାହୁ ରାହୁ ଗୋଟେ ଗ୍ରହ ଅଛି ବ୍ରହ୍ମଦେବ ତାକୁ ନେଇ ଗୋଟେ ଗ୍ରହ ପାଖରେ ନେଇ ରଖିଲେ ଇଏ ସବୁ କ'ଣ ହେଲା ରାହୁ କେତେ ଆପଣ ଜାଣିଥିବେ ବେକ କଟିଗଲା ମୁଣ୍ଡ କଟିଗଲା ଆପଣ ଜାଣିଥିବେ ସେ ଯେହେତୁ ସୂର୍ଯ୍ୟ ଠାରିଥିଲା ଆପଣ ଜାଣିଥିବେ ଗୋଟେ ସୂର୍ଯ୍ୟ ପରାଗ ହୁଏ ଇଏ ରାହୁ ତାକୁ କିଣେ ବାରମ୍ବାର ଇଏ ଛାଡ଼ା ସିଏ ତ ଆଉ ଗୋଟେ କଥା କିନ୍ତୁ ଏଠି କ'ଣ ହେଲା ନା ଏଠି ସୂର୍ଯ୍ୟ ଠାରିଦେଲେ ମାନେ ସୂର୍ଯ୍ୟଦେବ ଠାରିଦେଲେ କାହାକୁ ବିଷ୍ଣୁଙ୍କୁ ରାହୁ ଅମୃତ ପିଉଥିବା ସମୟରେ ଏ ସଂସାର ଭିତରେ ଆପଣ ଭଲ ଭାବରେ ଟିକେ ଚିନ୍ତନ କରନ୍ତୁ
ଜୀବନରେ ଆମ ଜୀବନରେ ଯେତେବେଳେ ବିପଦ ଆସିଥାଏ ଏହି ସୂର୍ଯ୍ୟଦେବ ହିଁ ଆମକୁ ସେ ବିପଦରୁ ମୁକ୍ତ କରିବା ପାଇଁ ସେ ହିଁ ବିଷ୍ଣୁଙ୍କୁ କହିଥାନ୍ତି। ଆଦିତ୍ୟ ନାମାହଂ ବିଷ୍ଣୁ, ଆଦିତ୍ୟ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ସୂର୍ଯ୍ୟ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ଏଠି ଦେଖନ୍ତୁ, ଯେତେବେଳେ ସବୁ ଦେବତାମାନଙ୍କୁ ଅମୃତ ଦେଇଦେଲେ, କେବଳ ଅମୃତ, ଖାଲି ଅମୃତ ଭାଣ୍ଡଟିକୁ ନେଇ ରାକ୍ଷସ ଆଗରେ ଥୋଇଦେଲେ। ରାକ୍ଷସ ମାନେ ତ ରାଗିଗଲେ, କହିଲେ ଅମୃତ କୁଆଡ଼େ ଗଲା, ଜାଣିପାରିଲେ ସେ ମାୟାଧରଙ୍କର ମାୟାକୁ, ଜାଣିପାରିଲେ ଇଏ ମାୟାଧର ଆମକୁ ମାୟା କରିଛନ୍ତି, ଯେଉଁଥିପାଇଁ କି ସମସ୍ତଙ୍କୁ ଅମୃତ ଦେଲେ କିନ୍ତୁ ଆମେ ଅମୃତ ପାଇପାରିଲୁ ନାହିଁ। ଏହାଦ୍ୱାରା କ'ଣ ହେଲା, ସମସ୍ତେ ଅମୃତ ପାଇଗଲେ, ଅମୃତ ଜଣେ ପାଇପାରିଲେନି। ସେ ଜଣକ ହେଉଛନ୍ତି ରାକ୍ଷସ ମାନେ। ଇଏ ଗୋଟିଏ ଜାତିର, ଇଏ ଜଣେ ଗୋଟିଏ ଜାତିର, ଇଏ ଏକୁ ଅନେକ ବୋଲି କହିନି, ଇଏ ଗୋଟିଏ ଜାତିର ରାକ୍ଷସ ମାନେ ଅମୃତ ପାଇପାରିଲେ ନାହିଁ। ତାଙ୍କ ଭିତରେ କ୍ରୋଧ ଆସିଲା, ନିଜେ କ୍ରୋଧରେ କହିଲେ ପ୍ରଭୁ ଆମକୁ ମାୟା ରଚନା କରିକି ଆମକୁ ଖୁଆଇ ଦେଲେ ନାହିଁ। ବିଷ୍ଣୁଙ୍କ ଉପରେ ଯେତିକି ରାଗ ଥିଲା ଆହୁ ରାଗ ବଢ଼ିଗଲା, ଦେବତାମାନଙ୍କ ଉପରେ ଆହୁରି ମଧ୍ୟ ରାଗ ବଢ଼ିଗଲା। ସବୁ ତ ତୁମରି ଇଚ୍ଛା ମୟ, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଇଚ୍ଛାମୟ, ସବୁ ତ ତୁମରି ଲୀଳା। ଜାନାମରେ ସଦା ପ୍ରଭୃତି ନିବୃତି, ଜାନାମରେ ସଦା ପ୍ରଭୃତି ନିବୃତି, ସଦା କରୁଥାନ୍ତି ଖେଳା ପ୍ରଭୁ, ସଦା କରୁଥାନ୍ତି ଖେଳା ପ୍ରଭୁଙ୍କର ମାୟାରେ। ମାୟାରେ ସମସ୍ତେ ବିମୋହିତ ହେଇଗଲେ, ଦେବତାମାନେ ତାଙ୍କ ଭିତରେ ସମର୍ପଣ ଭାବ ଥିବାରୁ, ଯେଉଁ ମନୁଷ୍ୟ ଭିତରେ, ଯେଉଁ ମନୁଷ୍ୟ ଭିତରେ, ଆମମାନଙ୍କ ଭିତରେ ଯାହାଙ୍କ ଭାବନାରେ ଭଗବାନଙ୍କ ପ୍ରତି ସମର୍ପଣ ଭାବନା ଅଛି ନା, ସେ ଭାବନାରେ ଭଗବାନ ସବୁବେଳେ ଚାହିଁଥାନ୍ତି। ତୁମେ ମାୟାରେ ପଡ଼ିଥିବ ସତ, କିନ୍ତୁ ଭଗବାନ ତୁମ ପଛ ପଛ ଜଗିଥିବେ, କହିଛି ଆଗତୁରା, ତୁମେ ତାଙ୍କୁ ଧରିଦିଅ ଏବଂ ତୁମ ହାତକୁ ତାଙ୍କ ହାତରେ ଧରେଇ ଦିଅ। ସିଏ ଥରେ ତୁମ ହାତକୁ ଧରିଦେଇଦେଲେ ନା, ଆଗ ତୁମକୁ ଧରିବା ପାଇଁ ପଡ଼ିବ, ଆଗେ ତୁମେ ଧରିଦିଅ। ଆପଣମାନେ ଥରେ ଚେଷ୍ଟା କରନ୍ତୁ ଏ କଥା, ଜୀବନକୁ ଯେମିତି ଆପଣ ଭାବରେ ଭାଗବତ ଶ୍ରବଣ କରୁଛନ୍ତି, ଏକୁ ଗୋଟେ ଅନୁଭବ ଭିତରେ ଆଣନ୍ତୁ। ଆମେ ଯେତିକି ଆଲୋଚନା କରୁଛେ, ସକାଳୁ ସକାଳୁ ବସୁଛେ, ସକାଳର ଜୀବନ ଆରମ୍ଭ ହେଉଛି, ଏଇ ସକାଳୁ ଆମ ଜୀବନକୁ ଆମେ ତାଙ୍କର ପଦାରବିନ୍ଦରେ ସମର୍ପଣ କରିଦେଇ ଆମ ଜୀବନକୁ ଅଗ୍ରଗତି ଆଡ଼କୁ ନେଇକି ଯିବା। ଜୀବନକୁ ନ ନେଲେ ଜୀବନ କେମିତି ଯିବ, ଜୀବନ ତ ଏଇଭଳି ହିଁ ଯିବ ନା। ତେଣୁ ପ୍ରିୟ ସଜ୍ଜନ, କ'ଣ ହେଇଛି, ଆମେ ଆଉ ଟିକେ କଥା ଶ୍ରବଣ କରିବା, ତାପରେ କ'ଣ କହୁଛନ୍ତି ନା। ସେ କହୁଛନ୍ତି ରସବର୍ଜଂ ରସପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ, ଯେ ଜୀବନରେ ଆମେ ଏ ଯେଉଁ ରସନା ମାନେ ରସଯୁକ୍ତ, ଆମ ମନ ଭିତରେ ଯେଉଁ କାମ ଭାବନା ରହିଛି, ସେ ଭାବନା ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଜୀବନର ମହାନ ଲକ୍ଷ୍ୟକୁ ତମେ ଭୁଲିଯାଇ ଅମୃତକୁ ଛାଡ଼ି ଦେଇ ତମେ ସେ କାମ ପଛରେ ଧାବମାନ ହେବ, ତେବେ ତମ ଜୀବନ ନିଷ୍ଫଳ ହେଇଯିବ। ଦେବତାମାନେ ରାଗିକି ଯିବେ କାହିଁକି, କାରଣ ସେମାନେ ପରା ପ୍ରଭୁଙ୍କର ସେବକ, ସେମାନେ ଦୁଃଖ କରନ୍ତି। ରାଗିଗଲକୁ ମାନେ ରାକ୍ଷସ ମାନେ ରାଗି ପଳେଇଲେ, କୈଳାସ ପର୍ବତେ ଭୋଲେନାଥ ଶିବ ବସିଥାନ୍ତି, ତାଙ୍କ ପାଖରେ କଥା ପହଞ୍ଚିଗଲା, ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ,
କହିଲେ ପ୍ରଭୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି କହିଲେ କ'ଣ ହେଇଛି ନା ଭଗବାନଙ୍କର ଆପଣ ଅନେକ ରୂପ ଦର୍ଶନ କରିଛନ୍ତି ଆପଣ ଭଗବାନଙ୍କର ମୋହିନୀ ରୂପ ଦେଖିଲେଣି କହିଲେ ମୁଁ ଦେଖିନି ପରା କେମିତି କ'ଣ ଦେଖିବି ନା ଆପଣ ଯାଆନ୍ତୁ ଟିକିଏ ପ୍ରଭୁଙ୍କର ମୋହିନୀ ରୂପ ଦର୍ଶନ କରିଦେବେ ଭଗବାନଙ୍କର ମୋହିନୀ ରୂପକୁ ଦର୍ଶନ କରିବା ପାଇଁ ନିଜେ ଶିବ ଚାଲିଲେ ବୈକୁଣ୍ଠପୁରକୁ ବୈକୁଣ୍ଠପୁରରେ ଯାଇକି ପହଞ୍ଚିକି ଶିବ ଦର୍ଶନ କଲେ ଭଗବାନ ବିଷ୍ଣୁ ଭଗବାନ ବିଷ୍ଣୁ କହିଲେ କ'ଣ ହେଇଛି ମହାଦେବ ଆପଣ ଆସିକି ଏଭଳି ଏକ ସମୟରେ ପହଞ୍ଚିଗଲେ କ'ଣ ହେଇଛି କୁହନ୍ତୁ ଭଗବାନ ଶିବ କହୁଛନ୍ତି କହିଲେ ପ୍ରଭୁ ମୁଁ ଆପଣଙ୍କ ଦର୍ଶନ ପାଇ ଆସିଥିଲି ଦର୍ଶନ କର ନା ପ୍ରଭୁ ମୁଁ ଆପଣଙ୍କର ସବୁବେଳେ ଅନେକ ଅନେକ ରୂପକୁ ମୁଁ ଦର୍ଶନ କରିଛି ସେ ମୋହିନୀ ରୂପଟିକି ମୁଁ ଦର୍ଶନ କରିବି ପ୍ରଭୁ କହିଲେ ତମେ ମୋହିନୀ ରୂପ ଦର୍ଶନ କରିବ କହିଲେ ହଁ କହିଲେ ତମେ କାହିଁକି ସେ ମୋହ ମାୟା ଭିତରେ ପଡ଼ୁଛ ତମେ କୈଳାସ ପର୍ବତ ତପସ୍ୟା କରୁଛ ତମେ ଜଣେ ଯୋଗୀ ତମେ ଜଣେ ଧ୍ୟାନରେ ତମେ ସବୁବେଳେ ରହୁଛ ତମେ କାହିଁକି ସେ ମାୟା ଭିତରେ କହିଲେ ନା ପ୍ରଭୁ କହିଲେ ପ୍ରଭୁ ଆପଣ ତ ହେଉଛନ୍ତି ମାୟାଧର ନା ଆପଣଙ୍କର ସେ ମାୟା ରୂପ କେମିତି ଥିଲା ମୁଁ ଦେଖିବି ପ୍ରଭୁ ଯେତେବେଳେ ମାନେ ବିଷ୍ଣୁ ଯେତେବେଳେ ତାଙ୍କ ମୋହିନୀ ରୂପକୁ ଦେଖେଇ ଦେଇଛନ୍ତି ଦର୍ଶନ ଦେଇଦେଇଛନ୍ତି ଶିବ ନିଜେ ମଧ୍ୟ ପାର୍ବତୀଙ୍କର ଉପସ୍ଥିତିକୁ ଭୁଲିଗଲେ ଗୀତା କହୁଛନ୍ତି ଦୈବୀ ହସ୍ୟା ଗୁଣାମୟୀ ମମ ମାୟା ଦୂରତ୍ୟା ମାମେବ ଯେ ପ୍ରପଦ୍ୟନ୍ତି ମାୟା ମେତମ୍ ତରନ୍ତି ତେ ଏ ଯେଉଁ ଦୈବୀ ଗୁଣ ଦୈବୀ ମାୟା ଏ ମାୟା ଶକ୍ତି ପାଖରେ ସମସ୍ତେ ହାର ମାନିଯାଆନ୍ତି କାରଣ ଏ ହେଉଛନ୍ତି ବିଷ୍ଣୁଙ୍କୁ ମାୟା ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଠି ମଝି ପ୍ରାଣୀମାନେ ଆମ ସମସ୍ତେ ତାଙ୍କ ମାୟାକୁ ସତ ଭାବି ଦେଖୁନା ଆପଣ ଦେଖୁନାହାନ୍ତି ଆ ହା ଦେଖରେ ସିଏ ମରିଗଲା ଆ ହା ରେ ଦେଖରେ ସିଏ କ'ଣ ସିଏ କେତେ ଧନ ରୋଜଗାର କରିଥିଲା ଆମେ ଜାଣୁଛୁ ଆମେ ବୁଝୁଛୁ ତାପରେ ବି ଆପଣ କହିବେ ଆରେ କ'ଣ କରିବା କହିଲି ଗା ଟିକେ ପ୍ରଭୁଙ୍କର ନାମ ଟିକେ ନେବା ଟିକେ ମୋ ପାଖରେ ସମୟ ନାହିଁ ଟିକେ ଭାବରେ ଭାଗବତ ଶୁଣିବା ମୋ ପାଖରେ ସମୟ ନାହିଁ ଆମ ପାଖରେ ସମୟ ହୁଏନି କାହିଁକି ହୁଏନି ନା ସେଇ କଥା କହୁଛନ୍ତି ଦୈବୀ ହସ୍ୟା ଗୁଣାମୟୀ ଦୈବୀ ହସ୍ୟା ଗୁଣାମୟୀ ମମ ମାୟା ଦୂରତ୍ୟା ଏ ମାୟା ହଉଛି ଏ ମାୟାକୁ ଯେତେବେଳେ ତୁମେ ଦୂର କରିନ ସେ ମାୟାଧରଙ୍କୁ ତମେ ଧରିପାରିବ ନାହିଁ ଭାଗବତ କହୁଛନ୍ତି ଗୋଟିଏ ପଦରେ ତା ମାୟା ଓଳେ ମୋହେ ଶିବ ଆନ କେ ସେ ମାୟା ତରିବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ତା ମାୟା ବଳେ ମୋହେ ଶିବ ଯିଏ ମାୟା ବଳରେ ଶିବଙ୍କୁ ମଧ୍ୟ ମୋହରେ ପକେଇ ପାରୁଛନ୍ତି ଇଏ ସାଧାରଣ ରାକ୍ଷସମାନେ କାହିଁ ପଡ଼ିବେନି ଆପଣ ଚିନ୍ତା କରୁଛନ୍ତି ଆମେ ଭାବିଲେ ଯେ ରାକ୍ଷସମାନେ ପଡ଼ିଗଲେ ନା ଏଠି ଗୋଟେ କଥା ଅଛି ଏଠି ସମର୍ପଣ ଭାବନା ପ୍ରଭୁ ମୁଁ ତ ସାଧାରଣ ଜୀବଟିଏ ମୁଁ ଇଏ ଏତେ ଇଏରେ ମୁଁ ପଶିପାରିବିନି କିନ୍ତୁ ଆପଣ ଯଦି ନ ଚାହିଁବେ ତାହେଲେ ମୁଁ ଆପଣଙ୍କ ନାମ ଭଜନ କରିପାରିବି ନାହିଁ ମୁଁ ଆପଣଙ୍କ ଗୁଣଗାନ କରିପାରିବିନି ମୁଁ ଆପଣଙ୍କର ଭକ୍ତ ହୋଇପାରିବିନି ମୁଁ ଆପଣଙ୍କର ପ୍ରେମରେ ଆପଣଙ୍କର ଭାବରେ ମଜିପାରିବି ନାହିଁ କାରଣ ଦେଖନ୍ତୁ ତା ମାୟା ବଳେ ମୋହେ ଶିବ ଆପଣଙ୍କର ମାୟା ହିଁ ଶିବଙ୍କୁ ମୋହଗ୍ରସ୍ତ କରିପାରିଥିଲା ଆନକେ ସେ ମାୟା ପଡ଼ିବ ଇଏ ଆନକେ ସେ ମାୟା ତରିବ କିଏ ସାଧାରଣ ଭାବରେ ସେ ମାୟାରେ ତରିବ ଯେଉଁଠି ଶିବ ଯେଉଁଠି ପଡ଼ିଯାଉଛନ୍ତି କି ସାଧାରଣ ଆମେ କ'ଣ ଆମେ କିଛି ନୁହଁ ଆମେ ଯାକ ହଁ ଜାଣିଥିଲେ ଆମେ ନା ଆମେ ଯେତେ ଜାଣିଥିଲେ କ'ଣ ହବ ସେ ମାୟାରେ ଆମେ ହିଁ ପଡ଼ିଯିବା ଭାଗବତ କହୁଛନ୍ତି ବିଷ୍ଣୁର ମାୟା ଅଗୋଚର ଜହି ଭ୍ରମନ୍ତି ବ୍ରହ୍ମା ହର ଗୋବିନ୍ଦ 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 ବିଷ୍ଣୁର ମାୟା ଅଗୋଚର ଜହିଁ ଭ୍ରମନ୍ତି ବ୍ରହ୍ମା ହର ଯୋଉ ମାୟା ଦ୍ୱାରା ବିଷ୍ଣୁଙ୍କର ମାୟା ଦ୍ୱାରା
ଇଏ ବ୍ରହ୍ମା ଇଏ ହର ସମସ୍ତେ ଥରର ହେଇଯାଆନ୍ତି, ସେ ମାୟାରେ ସେମାନେ ପଡ଼ିଯାଆନ୍ତି, ଆମେ ବା କ'ଣ? ତେଣୁ ସେ ମାୟାରୁ ଆମେ କେମିତି ନିବୃତ୍ତ ରହିବା? ସିଏ କହୁଛନ୍ତି ବା, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଛୋଟ ଛୁଆଟେ ଜାଣିନଥାଏ କେତେବେଳେ ଖାଇବ, କେତେବେଳେ ପିଇବ, କେତେବେଳେ ଶୋଇବ, କିନ୍ତୁ ତାର ଯେଉଁ ଆତ୍ମସମର୍ପଣ ଭାବନା, ତାର ଯେଉଁ ତାର ବିଶ୍ୱାସ ତା ମା ପ୍ରତି ରହିଥାଏ, ଛୁଆଟି ଯୁଆଡ଼େ ଗଲେ ଖାଇଲା କି ନାହିଁ, କ'ଣ ଖାଇଦେଲା, କୁଆଡ଼େ ଗଲା, କେମିତି ଗଲା, ଆମେ ପ୍ରଭୁଙ୍କ ପାଖରେ ନିଜକୁ ଛୋଟ ଛୁଆ ବୋଲି ଭାବିବା, ଆମେ ନିଷ୍କପଟ ଭାବନାରେ ତାଙ୍କୁ ପ୍ରେମ କରିବା, ତେବେ ଯାଇ ଆମେ ଯେଉଁ ବାଟ ଦେଇଗଲେ ମଧ୍ୟ ସିଏ ଆମ ପଛରେ ଜଗିବେ, ଆମକୁ ସୁରକ୍ଷା ଦେବେ ଏବଂ ଆମର କଥା ଚିନ୍ତନ କରିବେ। ଏବଂ ଆସନ୍ତାକାଲି ସକାଳେ ଆମେ ଶ୍ରବଣ କରିବା, ବାସ୍ତବରେ ପ୍ରଭୁ କେମିତି ଆମ କଥା ଚିନ୍ତନ କରନ୍ତି, ପ୍ରଭୁ କେମିତି ଲୀଳାମୟ ଲୀଳା କରନ୍ତି, ଆମ ପାଇଁ ସତରେ ଚିନ୍ତା କରୁଛନ୍ତି ନାହିଁ। ଆମେ ଆସନ୍ତାକାଲି ସକାଳେ ଶ୍ରବଣ କରିବା ଭାବରେ ଭାଗବତ ମାଧ୍ୟମରେ, ତେଣୁ ସେଇ ଆନନ୍ଦରେ ଆମେ ଗାଇ ଉଠିବା, ଗୋବିନ୍ଦ ଗୋପାଳ ହରେ ମୁରାରେ, ଗୋବିନ୍ଦ ଗୋପାଳ ହରେ ମୁରାରେ, ଗୋବିନ୍ଦ ଗୋପାଳ ହରେ ମୁରାରେ, ଗୋବିନ୍ଦ ଗୋପାଳ ହରେ ମୁରାରେ। ରାଧେ ରାଧେ ବୋଲ ମନ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ମନ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ମନ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ମନ, ରାଧେ ରାଧେ ବୋଲ। ଗୋବିନ୍ଦ ଗୋପାଳ ରାଧେ ରାଧେ ବୋଲ, ଗୋବିନ୍ଦ ଗୋପାଳ ରାଧେ ରାଧେ ବୋଲ, ଗୁରୁଙ୍କ ନାମ ଗାଇ ରାଧେ ରାଧେ ବୋଲ, ଗୁରୁଙ୍କ ନାମ ଗାଇ ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ମନ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ମନ, ରାଧେ ରାଧେ ବୋଲ।